ନିକଟରେ ବଲିଉଡ୍ ଲୋକପ୍ରିୟ ଭିଲିୟନ୍ ଆଶିଷ ବିଦ୍ୟାର୍ଥୀ 57 ବର୍ଷ ବୟସରେ ଆସାମର ଫ୍ୟାସନ୍ ଉଦ୍ୟୋଗୀ ରୂପାଲି ବରୁଆଙ୍କୁ ବିବାହ କରି ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ବିବାହର ଫଟୋ ଭାଇରାଲ ହେଉଛି। କେତେକ ପ୍ରଶଂସକ ଏହାକୁ ପସନ୍ଦ କରୁଥିବା ବେଳେ ଅନେକ ତାଙ୍କୁ ଟ୍ରୋଲ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଟ୍ରୋଲ ଉପରେ ଅଭିନେତା ନିଜର ପ୍ରତିକ୍ରିୟା ରଖିଛନ୍ତି। ନିକଟରେ ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ସେ ଟ୍ରୋଲ ମାନଙ୍କ ବିଷୟରେ କହିଛନ୍ତି। ସେ ମଧ୍ୟ ସେୟାର କରିଛନ୍ତି ଯେ ତାଙ୍କୁ ମଧ୍ୟ ଖୁବ ହଇରାଣ ହେବାକୁ ପଡ଼ିଛି।